ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଲଞ୍ଚ କଲା ମୋବାଇଲ ଆପ୍ ମୋ ସାଥୀ। କର୍ମଜୀବୀ ମହିଳା ଓ ଯୁବତୀମାନଙ୍କୁ ସୁରକ୍ଷା ଦେବାରେ ଏହି ବ୍ୟବସ୍ଥା ସହାୟକ ହୋଇପାରିବ। ଆସନ୍ତୁ ଦେଖିବା ଏହା କେମିତି କାମ କରିବ। ରାସ୍ତାରେ ଯିବା ସମୟରେ ବେଳେବେଳେ ଏମିତି ଅପ୍ରୀତିକର ସ୍ଥିତିର ସାମ୍ନା କରିଥାନ୍ତି ଛାତ୍ରୀ ଏବଂ ଯୁବତୀ। ମହିଳାଙ୍କୁ ଏଭଳି ସ୍ଥିତିରେ ସୁରକ୍ଷା ଦେବାକୁ ଆରମ୍ଭ ହୋଇଛି ମୋବାଇଲ ଆପ୍ ମୋ ସାଥୀ। ଯୁବତୀ ନିଜ ମୋବାଇଲରେ ପାୱାର ବଟନ କ୍ଲିକ୍ କରିବା ମାତ୍ରେ ସିଗ୍ନାଲ ପହଞ୍ଚିବ କମିଶନରେଟ୍ ପୋଲିସର କଣ୍ଟ୍ରୋଲ ରୁମ୍ରେ, ଆଉ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ପହଞ୍ଚିବ ଘଟଣାସ୍ଥଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। I hope the police commissionerate's new initiative, Mo Sathi, which is a mobile application, will certainly be of great help for women in distress. ଏବେ ଦେଖନ୍ତୁ ଏହି ଆପ୍ କେମିତି କାମ କରିବ। କୌଣସି ସ୍ଥାନରେ ଅସୁବିଧାରେ ପଡ଼ିଲେ କିମ୍ବା ଅସୁରକ୍ଷିତ ମଣିଲେ ମୋବାଇଲର ପାୱାର ବଟନକୁ 5 ଥର ପ୍ରେସ୍ କରିବାକୁ ପଡ଼ିବ। ବଟନ ପ୍ରେସ୍ କରିବା ମାତ୍ରେ ଏହି ବ୍ୟବସ୍ଥା ଆକ୍ଟିଭ ହୋଇଯିବ। ତା ସହ 30 ସେକେଣ୍ଡ ଭିଜୁଆଲ ମଧ୍ୟ ରେକର୍ଡିଂ ହୋଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଚାଲିଯିବ। ମୋବାଇଲ ଜିପିଏସ୍ ବ୍ୟବସ୍ଥା ଦ୍ୱାରା ଲୋକେସନ ମଧ୍ୟ ଜାଣିହେବ। ଯୋଉ କ୍ରିମିନାଲ୍ସ ମାନେ ଯଦି ଓଭର ପାୱାର କରିବା ପାଇଁ ଚେଷ୍ଟା କରୁଛି, ଖାଲି ପ୍ରେସ୍ କରିଦେଲେ ପାୱାର ବଟନଟା, ତାହେଲେ କ୍ରିମିନାଲ୍ସ ମାନେ ବି ଜାଣିବେନି ଯେ ଏଇଟା ପୁଲିସକୁ ଖବର ଦେଇଛି କି। ଆଣ୍ଡ ସେମାନେ ତାପରେ ପୁଲିସ ଖବର ପାଇଯିବେ, ଲୋକେସନ ବି ପାଇଯିବେ ଅଟୋମେଟିକାଲି, କିଛି କହିବା ଦରକାର ନାହିଁ ଲୋକେସନ, ଆଣ୍ଡ ପୁଲିସ ସେ ସ୍ପଟରେ ପହଞ୍ଚିବେ। କେବଳ ଆଣ୍ଡ୍ରଏଡ୍ ଫୋନ୍ରେ ହିଁ ମିଳିବ ଏହି ସେବା। ଏଥିପାଇଁ ପ୍ରଥମେ ଏହି ମୋବାଇଲ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଅନଲାଇନରେ ପଞ୍ଜୀକରଣ କରିବା ପରେ ପୋଲିସ ଏହାକୁ ଯାଞ୍ଚ କରି ପାସୱାର୍ଡ ଦେବ। ପଞ୍ଜୀକରଣ ବେଳେ ଆବେଦନକାରୀ ଅଭିଭାବକ କିମ୍ବା ନିକଟ ସମ୍ପର୍କୀୟଙ୍କର ତିନିଟି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସବୁଠାରୁ ବେଶୀ କ୍ରାଇମ୍ ବଢୁଛି, କ୍ରାଇମ୍ ଏଗେନଷ୍ଟ ୱିମେନ୍। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର କମିଶନରେଟ୍ ଯେଉଁ ପଦକ୍ଷେପ ଦେଇଛନ୍ତି, ମୁଁ କହିବି ଏହା ଏକ ଯୁଗୋପଯୋଗୀ ପଦକ୍ଷେପ। ସେଟା ସାହାଯ୍ୟ ଡେଫିନେଟଲି କରିବ and we are all very hopeful. At least it's a first step and a very, very important step towards women security. ଏହି ସେବା ଆରମ୍ଭର ପ୍ରଥମ ଦିନରେ ହିଁ ପ୍ରାୟ 100 ଜଣ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।